ଉତ୍ତର ଓଡ଼ିଶାକୁ ବାତ୍ୟା ୟାସ୍ ବିପତ୍ତି ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଆଜି ଅବପାତରେ ପରିଣତ ହେବା ପରେ ଇଏ ତାର ସମ୍ଭାବ୍ୟ ଗତିପଥ ଭାରତୀୟ ପାଣିପାଗ ବିଭାଗର ମଡେଲ କହୁଛି ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇ ସମୁଦ୍ରରେ ଅଧିକ ବଳ ଗୋଟାଇବ କ୍ରମେ ଏହା ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇ 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଓ ସାଗରଦ୍ୱୀପ ମଝିରେ ଅତିକ୍ରମ କରିପାରେ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155 ରୁ 165 କିଲୋମିଟର ରହିବ ସ୍ଥଳ ବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି ଏହାର ପ୍ରଭାବରେ 25, 26 ଓ 27 ତାରିଖ ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ ସବୁଠୁ ଅଧିକ ପ୍ରଭାବିତ ହେବ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଯାଜପୁର କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ ଆଜବେଷ୍ଟସ୍ କଚା ଓ ଡିଣ ଘର ଭାଙ୍ଗି ଯାଇପାରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇପାରେ ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ଓ ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଠାଏ ଠାଏ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି 25 ତାରିଖରେ 11ଟି ଜିଲ୍ଲା ଓ 27 ତାରିଖରେ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟାରେ ବାତ୍ୟାର ବେଶୀ ପ୍ରଭାବ ପଡ଼ିବାକୁ ଥିବାବେଳେ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି କୁହାଯାଇଛି 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଅତିକ୍ରମ କରିବ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ ସେତେବେଳେ ଏହାର ପବନର ବେଗ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାର ରହିବ ତାହାର ପବନର ବେଗ 155 ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏପଟେ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଥିବା ଏ ମହାବିପତ୍ତିକୁ ସାମ୍ନା କରିବାକୁ ଚାଲିଛି ବଡ଼ ପ୍ରସ୍ତୁତି ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପୁରା ପ୍ରସ୍ତୁତ ଏନ୍ଡିଆର୍ଏଫ୍ ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏବେଠୁ ଯବାନ ମୁତୟନ ହୋଇସାରିଲେଣି ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା ଅନୁଯାୟୀ ଓଡ଼ିଶା ପାଇଁ ବାତ୍ୟା ମୁକାବିଲା ଲାଗି 32ଟି ଟିମ୍ ପ୍ରସ୍ତୁତ ଅଛି ଏବେ 22ଟି ଟିମ୍ ଥିବାବେଳେ ଆଜି ରାତି ସୁଦ୍ଧା ଓଡ଼ିଶାକୁ ଆଉ 10ଟି ଟିମ୍କୁ ଏୟାରଲିଫ୍ଟ କରି ପହଞ୍ଚାଯିବ ବୋଲି ସେ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ତରଫରୁ ପ୍ରସ୍ତୁତି ପ୍ରାୟ ସରିଲାଣି SRC ଓଡ଼ିଶା ମେସେଜ୍ ମୋତେ କରିଛନ୍ତି ଯେ ଆଉ 5ଟି ଟିମ୍ ଦରକାର ତେଣୁ ଯେଉଁ 22ଟି ଟିମ୍ ଅଛି ତା ଛଡ଼ା ଆଉ 10ଟି ଟିମ୍ ଦରକାର ତେଣୁ 22ରୁ 32 ଟିମ୍ ହେବ ସେ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଏୟାରଲିଫ୍ଟିଂ କରିବା ପାଇଁ ଦେଶର ବିଭିନ୍ନ ଜାଗାରୁ ଏୟାରଲିଫ୍ଟିଂ କରିକି ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛୁ ଯେ ଓଡ଼ିଶାକୁ ପହଞ୍ଚିଯିବ ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ନେଭି ସିପ୍ ଓ ଏୟାରକ୍ରାଫ୍ଟ ସହ ତୟାର ନୌସେନା ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ 8ଟି ଫ୍ଲଡ୍ ରିଲିଫ୍ ଟିମ୍ ଓ 4ଟି ଡାଇଭିଂ ଟିମ୍କୁ ମୁତୟନ କରାଯାଇଛି ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଲାଗି ନୌସେନାର 4ଟି ଜାହାଜକୁ ଷ୍ଟାଣ୍ଡ ବାଇ ମୋଡ଼ରେ ରଖାଯାଇଛି ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ ଲାଗି ବିଶାଖାପଟ୍ଟନମ୍ ଓ ଚେନ୍ନାଇରେ 2ଟି ନାଭାଲ୍ ଏୟାରକ୍ରାଫ୍ଟକୁ ପ୍ରସ୍ତୁତ ରଖାଯାଇଛି ବ୍ୟୁରୋ ରିପୋର୍ଟ ଓଟିଭି